ବ୍ରାହ୍ମଣ ଘର ବୁଢାଟା ଗୋଟେ ରଜକ ଘର ବୋହୁ ସାଙ୍ଗରେ ଭାବ କରି ତାକୁ ନେଇଗ ବିରୂପା ନଈ କୂଳରେ ପଲା ମାଡ଼ି ବ୍ରାହ୍ମଣ ବୁଢା ଅଛି। ଲୋକମାନେ ଟାହି ଗଲେ ସେତେବେଳେ ଜାତିଗତ ଭାରି ଥିଲା, ଏବେ ତା ନାହିଁ। ଲୋକମାନେ ଯେତେବେଳେ ଟାହି ଗଲେ ଇଏ ତ ଗଣ କବି। ଲୋକମାନେ କହିଲେ ପାଣିଏ କଣ ଚାଲିଛି? ପାଣି କହିଲେ କଣ ଚାଲିବ? ପାଣି ମରିଗଲେ ପାଣି କହିଲେ ତାଙ୍କ ଟାଇଟେଲ ପାଣି, ସେ ବ୍ରାହ୍ମଣ କହିଲେ ପାଣି ମରିଗଲେ ସେ ଯାହା କହିଛନ୍ତି ଧୋବଣୀ ଠେଲି ଦବ ପାଣି, ନହେଲେ ଧୋବଣୀ ମରିଗଲେ ପାଣି ଠେଲି ଦବ ପାଣି କି ରେ। ତେଣୁ ଏଇ ନିଆରେ କଣ କବି ବୈଷ୍ଣବ ପାଣି ଯେ ଜଗନ୍ନାଥଙ୍କୁ ଡାଇରେକ୍ଟ କଣ କରନ୍ତି? ଗାଳି ଦିଅନ୍ତି, ଚାର୍ଜ କରନ୍ତି। ସେଇ ଗଣକବି ବୈଷ୍ଣବ ପାଣିଙ୍କର ଗୋଟିଏ ଦୋହା ଗାଉଛି। ମାହାଙ୍ଗାର କବି କଣ କହିଲେ? କହିଲେ ଛାଡ ଛାଡ। ଛାଡ ମାନେ କଣ? ତତେ କହିଲି ତୁ ଛାଡି ଦେଇ ଯା ନା କଣ? ମାଟ ଖିଆ ବୁଦ୍ଧି ହେ। ହଁ ତ ମନ କରୁଛି ଖିଆ ଅଛି। ଛାଡ ମାଟ ଖିଆ ବୁଦ୍ଧି ହେ। ବଡ ଦେଉଳ ବଡ ଗୋସାଇଁ ଛାଡ ମାଟ ଖିଆ ବୁଦ୍ଧି ହେ। ବଡ ଦେଉଳ ବଡ ଗୋସାଇଁ ଛାଡ ମାଟ ଖିଆ ବୁଦ୍ଧି ହେ। ମାଇଲା ମାଟ ମାଇଲା ମାଟ ମାଟ ହେଲୁ ତାକୁ ଚୁହି ଭାଇରେ ହେଲୁ ତାକୁ ଚୁହି। ଛାଡ ମାଟ ଖିଆ ବୁଦ୍ଧି ହେ। ବଡ ଦେଉଳ ବଡ জগত জীবন ত্রিভুবনে লোকে যার চরণে বন্দন। এই গোরা রাম রূপে রাবণ বধিল। ভৈরবী লীলা অপনি সর্জিল। শুন শুন ওরে ভাই ক্ষেত্রর মহিমা। লীলা চলে মুখে যাব পাপ সিন্ধু সীমা। ওড়িশারে মহাবাহু রাজরাজেশ্বর। দারু ব্রহ্ম তিনি মূর্তি দেউল ভিতর। কেন কহিব মহাদেব ফিগলা কাটা কালা। তারা বলে ঠক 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 জপে হাত মালা। শিরে দুদুরা শিব কর্ণরে দুদুরা। তারা বলে বউ বউ বাজেনি পখরা। সপ্তস্বরে পিনাকে ধনু বাজে টিনি টিনি। নিজর ভুনাথ বলে রাগ সুল পানি। গপ টপ କରିବାକୁ ଆଉ ନାହିଁ ବେଳ। ଚାରିପଦ କଥା ମୋର କାନର ସମ୍ବଳ। ଆପଣଙ୍କୁ ନିବେଦନ କର ସନାତନ। ଲକ୍ଷ୍ମୀ ନାରାୟଣ ଯେଉଁ ସ୍ଥାନେ ବିଦ୍ୟମାନ। ହୁଳହୁଳି କୋରତାଳି ଶୁଣ। ଯେଉଁ ଦିନ ଠାରୁ ମହିଳା ସମିତି ହୋଇଲା ସେଦିନ ଠାରୁ ପୁରୁଷଙ୍କ ବଳ କମିଗଲା। ହଉଛି ଏଠି ହୁଳହୁଳି ନାହିଁ ହରିବୋଲ। মাডখিয়া বুধি মাডখিয়া বুধি মাডখিয়া বুধি। ଆଉ ଇଏ ସେ ଲାଭରୁ ଇଏ ଲାଭ ତ ଅନେକ ଉର୍ଦ୍ଧ୍ୱରେ। ମାଡଖିଆ ବୁଧି ତେଣୁ ଗରିବ ବ୍ରାହ୍ମଣ ପୁଅ ନିବେଦନ କରେ। ମାଡଖିଆ ବୁଧି ଆପଣଙ୍କ ହରିବୋଲ ଗ୍ରାମର ମଙ୍ଗଳ। ମାଡଖିଆ ବୁଧି ହରିବୋଲ ହୁଳହୁଳି ବିରି ହରଡ଼ିଆ ହେଲା। ମାଡଖିଆ ବୁଧି ବାଇଗଣ ଏ ଫୋପାଡ଼ିବା ପୁରା। ମାଡଖିଆ ବୁଧି